ଡାଳି ଆଡ଼ୋରି ତା ଲୀଳା ବଡ଼ ବିଚିତ୍ର। ଅବତାରର ନୁହେଁ ଅବତାରି ସେ, ବଡ଼ ଠାକୁରଙ୍କ ଦର୍ଶନ ପାଇଁ ରାଜସ୍ଥାନରୁ ଧାଇଁ ଆସିଲେ ଭକ୍ତ। କାଳିଆରେ ତତେ ଟିକେ ଦେଖିବି, ସେଥିପାଇଁ ଦଣ୍ଡବତ ମାରି ମାରି ଯାଉଛି। ମୋତେ ଯେତେ କଷ୍ଟ ହେଉଛି ପଛେ ହେଉ, ତୋ ପାଖରେ ମୁଁ ପହଞ୍ଚିବି। ଜଗତରନାଥ ଜଗନ୍ନାଥଙ୍କୁ ଦେଖିବା ପାଇଁ ଜଣେ ଭକ୍ତଙ୍କ ଦଣ୍ଡବତ ଯାତ୍ରା। ଏମିତି ଜଣେ ଭକ୍ତ ଚାଲିଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବେ ବୋଲି। ଭକ୍ତ ବତ୍ସଳ ଭାବଗ୍ରାହୀ ସେ କାଳିଆ ଶାନ୍ତ, କୋଟି କୈବଲ୍ୟନାଥ ସେ, ଅବତାରର ନୁହେଁ ଅବତାରୀ ସେ। ଏହା ବହୁ ପୁରାତନ କଳାର କଥା। ଭକ୍ତଟିଏ ସିନ୍ଧୁ ଏବଂ ସାତ ଦରିଆ ପାର କରି ନିଜ ପ୍ରଭୁଙ୍କ ଦର୍ଶନ ପାଇଁ ପହଞ୍ଚିଥାଏ। ସବୁ ବାଧା ବିଘ୍ନକୁ ପଛରେ ପକାଇ ନିଜର ଆରାଧ୍ୟ ଦେବତାଙ୍କ ପାଇଁ କେତେ ଦୂରରୁ ଚାଲି ଆସିଥାଏ। ରାଜସ୍ଥାନ ସବାଇ ମାଧୋପୁର ଜିଲ୍ଲା ସେ ଆୟା ହୁଁ। 7 December 2022 ମୁଁ ଏ ଯାତ୍ରା ଚାଲୁ କିଛି। ଆଜ ମେରେ କୋ ଇହାଁ ଆନେ ମେ 5 ମହିନେ 3 ଦିନ ହୋ ଚୁକେ ହେଁ। ଜଗନ୍ନାଥପୁରୀ ଧାମ ଜା ରହା ହୁଁ। ଅଭି ମେରେ କୋ ଦେଖୋ କିତନା ଟାଇମ ଲଗତା ହେ। ତାଙ୍କୁ ଟିକେ ଦେଖିବା ପାଇଁ ଭକ୍ତ ଧାଇ ଆସିଛନ୍ତି ରାଜସ୍ଥାନରୁ, ରାଜସ୍ଥାନରୁ ପୁରୀ। ଭଗବାନଙ୍କୁ ଭେଟିବା ପାଇଁ ଦଣ୍ଡବତ ମାରି ମାରି ଯାତ୍ରା କରୁଛନ୍ତି ଭକ୍ତ। ରାଜସ୍ଥାନ ରାଜ୍ୟର ମାଧପୁର ଜିଲ୍ଲା ଗୁଜର ଗାଁର ବିଜୟ ଜଗତରନାଥ ଜଗନ୍ନାଥଙ୍କୁ ଭେଟିବା ପାଇଁ ଦଣ୍ଡବତ ମାରି ମାରି ଯାଉଛନ୍ତି ଶ୍ରୀକ୍ଷେତ୍ର ପୁରୀ। ଏବେ ସୁବର୍ଣ୍ଣପୁର ଜିଲ୍ଲା ବନିକା ଦେଇ ଯାଉଥିବା ବେଳେ ଦେଖିବାକୁ ମିଳିଛି ଭକ୍ତଙ୍କ ଦଣ୍ଡବତ ଦୃଶ୍ୟ। କାଳିଆର ଡୋରି କାହୁଁ କେତେ ଦୂରରୁ ତାଙ୍କୁ ଟାଣି ଆଣିଛି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ମିଳନ ପାଇଁ ବାଧା ସୃଷ୍ଟି କରିନଥିଲା ଶୀତ, କାକର କି ଖରା। ଭକ୍ତ ଜଣକ December 22 ବାହାରିଲେଣି। 5 ମାସ ଧରି ଏପରି ଚାଲିଛି ତାଙ୍କ ଯାତ୍ରା। ऐसे चल के ही मेरे को ठाकुर जी के दर्शन करने जगन्नाथ धाम पे। हाथ रे गोटिए पत्थर धरिछंती आउ गोटिए गोटिए पट्टा सदृश्य किछि धरिछंती जहा उपरि से सोई सोई दंडवत यात्रा करुछंती। आउ से एमिति ही दंडवत होई होई जिबे श्रीक्षेत्र पुरी दर्शन करिबे कालिया शांत को। सुबर्णपुर बनिकारु सुजन कुमार पंडांग रिपोर्ट, अर्गस न्यूज़।